ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, କିଛି ଜବ୍ ନ୍ୟୁଜ୍ ଯେଉଁଥିରେ କି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜବ୍ ବାହାରିଛି, ଆପଣମାନଙ୍କର ଚାକିରି ମଧ୍ୟ ନିଜ ନିଜ ଗ୍ରାମ ପଞ୍ଚାୟତରେ ହେବ। ତେବେ କ'ଣ ସବୁ ପଦବୀ ରହିଛି, ଏମିତିକି ଆପଣମାନେ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ମଧ୍ୟ ପଦବୀ ବାହାରି ଆସିଛି, ଯେଉଁଟାକି ଏମିତିକି ସବୁ ଜିଲ୍ଲାମାନ ପିଲାମାନଙ୍କ ପାଇଁ ବହୁତ ଜଲ୍ଦି ମଧ୍ୟ ପଳାଇ ଆସିବ, ଯାହାକି ଆପଣ ଟିକିଏ ଟାଇମ୍ ଦେଇ ନିହାତି ଭାବରେ ଦେଖିନିଅନ୍ତୁ ଏ ଭିଡ଼ିଓକୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି, ଯେଉଁଟାକି ଦେଖିପାରୁଥିବେ ଆପଣମାନଙ୍କ ଉପରେ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ରାୟଗଡ଼ା ଜିଲ୍ଲା ରାୟଗଡ଼ା ତରଫରୁ ଆସିଛି। କେଉଁଠି ଆସିଛି ନା ଦେଖିପାରୁଥିବେ ଆପଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଆସିଛି, ଏଇଥିରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଆପଣ ଏଥିରେ କ'ଣ ସବୁ ଆପଣ ପ୍ରଥମେ ଦେଖିନେବା ଯୋଗ୍ୟତା କ'ଣ ନା କେଉଁମାନେ ଆବେଦନ ଦେଖିପାରୁଥିବେ ଆପଣ, ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରାୟଗଡ଼ା ତରଫରୁ ହୋଇଥିବେ। ତା ସହିତ ଏଥିରେ ଆପଣ ଆବେଦନ କରିବା ପାଇଁ, ଯେଉଁଟାକି ଆପଣ 20/8/2019 ତାରିଖ ସୁଦ୍ଧା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିଜ ନିଜ ଗ୍ରାମ ପଞ୍ଚାୟତର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛି, ଆବେଦନ କରିବାକୁ ପଡ଼ିବ। ତ ସେଇଠି ଆବେଦନ କରିବା ପାଇଁ ଆପଣଙ୍କୁ ଯେଉଁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଗୋଟିଏ ଲଫାପା ମାଧ୍ୟମରେ ଦେଖିପାରୁଥିବେ ଲେଖା ହେଇଛି, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, ଯେଉଁଟାକି ମୁଁ ଦେଇଦେବି ଆପଣ ଚାହିଁଲେ ଏଠୁ ଦେଖିପାରିବେ। ଲଫାପା ମାଧ୍ୟମରେ ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଠିକ୍ ଅଛି ଆପଣ ଜାଣିପାରିଲେ। ତ ଏଠି କୌଣସି ଅନଲାଇନ୍ରେ ବି ମଧ୍ୟ ନାହିଁ। ତା ସହିତ ଆପଣଙ୍କୁ ଦେଉ ସେଲ୍ଫ ଆଟେଷ୍ଟ, ଯେଉଁଟାକି ଆପଣଙ୍କର ଯେଉଁ ରହିଲା ସାର୍ଟିଫିକେଟ୍, ଦଶମ ହେଉ, +2 ହେଉ, +3, ଯାହା ବି ଆପଣ ପଢ଼ିଛନ୍ତି, ତେବେ ସେ ଆପଣ ସାର୍ଟିଫିକେଟ୍ ଦେଇଦେବେ। ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟ, ଯେଉଁଟାକି ଆପଣଙ୍କର ରେସିଡ଼େଣ୍ଟାଲ ସାର୍ଟିଫିକେଟ୍, ତା ସହିତ ମଧ୍ୟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ 2 ପାସପୋର୍ଟ ସାଇଜ୍ ଫଟୋ ବି ମଧ୍ୟ ଆପଣଙ୍କୁ ସେଥିରେ ଆଟାଚ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ 20/8/2019 ଅପରାହ୍ନ 5:30 ମାନେ ବେଳବେଳେ 5:30 ପୂର୍ବରୁ ଆପଣଙ୍କୁ ଏଥିରେ ଆବେଦନ କରିନେବାର ଅଛି। ତାପରେ ଚୟନ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ନା ପରୀକ୍ଷାର୍ଥୀ ଆପଣଙ୍କ ମାର୍କ ହିସାବରେ ଆପଣଙ୍କୁ ମଧ୍ୟ ଏଠି ଚୟନ କରାଯିବ, ଯେ ହିସାବରେ ଯେତେ ଆପଣ ମାର୍କ ରଖିଥିବେ ସେ ମାର୍କ ହିସାବରେ ଆପଣଙ୍କୁ ଚୟନ କରାଯିବ। ଯଦି ଆପଣଙ୍କ ଦଶମ ଶ୍ରେଣୀ କଥା କହିବା ତେବେ 30% ମାର୍କ ହିସାବରେ ଚୟନ କରାଯାଉଛି, +2 ମଧ୍ୟ ଆପଣ 30%, ତାପରେ ସ୍ୱତନ୍ତ୍ର ସ୍ନାତକ ଯେଉଁଟାକି ଆପଣ +3 ମଧ୍ୟ 40% ମାର୍କ ହିସାବରେ ଆପଣଙ୍କୁ ମଧ୍ୟ ଏଠି ସିଲେକ୍ସନ୍ କରାଯାଉଛି। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଫର୍ମ ଏଇଭଳି ଭାବରେ ଆସିଯାଉଛି, ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମାଟ୍ ଦ ପୋଷ୍ଟ ଅଫ୍ ଯୋଗାଣ ସହାୟକ, ଆପଣଙ୍କୁ ଯୋଗାଣ ସହାୟକରେ ଆପଣଙ୍କ ଥରେ ନିଯୁକ୍ତି ମିଳିପାରୁଛି। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିକି, ଯେମିତି ଯେଉଁଠାରେ ଯାହା ସବୁ ଡିଟେଲ୍ସ ଲେଖା ହେଇଛି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି, ଆପଣ ଯେଉଁ ସାର୍ଟିଫିକେଟ୍ କହିଲେ ସେ ସାର୍ଟିଫିକେଟ୍, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିକି ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ତ ବାଇ ପୋଷ୍ଟ ମାଧ୍ୟମରେ ସେଣ୍ଡ ଯେଉଁ କରିବେ, ଦେଖିପାରୁଥିବେ ଅଧିକ କୋହଳରେ ନା କେଉଁ କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆସେ ତାହା ବି ମଧ୍ୟ ଆମେ ଦେଖିନେବା ଜାଣିନେବା ଦରକାର ନା। ଏଇଠି ଯେଉଁ ଅଲରେଡ଼ି ଯେଉଁମାନେ ରାୟଗଡ଼ା ପଞ୍ଚାୟତରୁ ଯେଉଁମାନେ ସବୁ ପିଲାମାନେ ଅଛନ୍ତି ସେଇମାନଙ୍କ ପାଇଁ ପ୍ରଥମେ ଆସିଛି, ଏମିତି କିଛି ବହୁତ ଜଲ୍ଦି ସମସ୍ତ ଜିଲ୍ଲାମାନଙ୍କ ପାଇଁ ଆସିଯିବ। କେବଳ ପ୍ରଥମେ ରାୟଗଡ଼ା ଜିଲ୍ଲାରେ ଆସି କେଉଁ ଗ୍ରାମ ପଞ୍ଚାୟତରେ ନା ଚାନ୍ଦବାଲି, ହାଲୁଆ, କାମ୍ପମାଲିଗାଁ, ନାକିଟି, କୁମ୍ଭିକୋଟା, ମାଟିକଣା, ଗାଜିଗାଁ, ଏହିସବୁ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ପଦବୀ ନିମନ୍ତେ ଦରଖାସ୍ତ ଆହ୍ୱାନ କରିପାରିବେ। ଆବେଦନକାରୀ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ, ମାନେ ସେ ଏହି ଗ୍ରାମ ପଞ୍ଚାୟତର ଲୋକ ହୋଇଥିବେ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ, ଦେଖନ୍ତୁ ପୁରା ଡିଟେଲ୍ସ ମୁଁ 2 ଲେଖିଦେଇଛି କି ଆପଣ ମିନିମମ୍ ଦଶମ ଶ୍ରେଣୀ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିବେ। ତେବେ ଆପଣଙ୍କୁ ଲାଷ୍ଟ ସମୟସୀମା 20/8/2019 ପୂର୍ବରୁ 21 ବର୍ଷରୁ 35 ବର୍ଷ ମଧ୍ୟରେ ଆପଣଙ୍କର ବୟସ ସୀମା ହୋଇଥିବ, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ବାସ୍ ଯେତେବେଳେ ଆପଣ ଆବେଦନ କରିବେ ଆପଣ କେଉଁ ଗାଁର ପିଲାମାନେ ସେଇଥିରେ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଭଳି ଭାବରେ କିଛି ଥିଲା ଅପଡ଼େଟ୍। ତ ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିନିଅନ୍ତୁ, ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାରିଂ କରିକି ଜଣାଇ ଦିଅନ୍ତୁ, ଆଉ ଯେତେବେଳେ ଅଲଗା ଗ୍ରାମ ପଞ୍ଚାୟତର ଅଲଗା ସବୁ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ ଆସିଯିବ ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି। ତେବେ ଆପଣ ଏଇ PDFକୁ ଡାଉନଲୋଡ଼୍ କରିବା ପାଇଁ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ସେ ଡେସ୍କ୍ରିପ୍ସନ୍ ଯାଇକି ମଧ୍ୟ ଚେକ୍ କରିକି ଡାଉନଲୋଡ଼୍ କରିପାରିବେ ମଧ୍ୟ ଏହି ଲିଙ୍କ୍କୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼୍ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।